ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୋର ନମିତା ଓଡ଼ିଆ ବ୍ଲଗ୍ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି, ଯେଉଁଟାକି ଆମେ ପୁରୀ ଯାଇଥିଲୁ। ପ୍ରଥମେ ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ। ଦେଖନ୍ତୁ, ସେଠି ସମସ୍ତେ ଗାଧେଇ ନଥିଲେ ତ କିଛି ଆମର ଫ୍ୟାମିଲିରେ ସମସ୍ତେ ଏଠୁ ଗାଧୋଇବା ପାଇଁ ବାହାରି ପଡ଼ିଲେ। ବାହାଘର 10 ବର୍ଷ ପରେ ପ୍ରଥମ ଥର ପାଇଁ ମୁଁ ପୁରୀ ଯାଇଛି। ସେଥିପାଇଁ ଏତେ ବି ଖୁସି, ଏତେ ଏକ୍ସାଇଟେଡ଼ ଅଛି, ମାନେ କହି ବି ପାରିବିନି। ବହୁତ ଖୁସି ଅଛି ମୁଁ ବହୁତ। ଦେଖନ୍ତୁ, ଆମେ ଗାଡ଼ି ପାର୍କିଂ କରିକି ଆସିଲୁ। ଦେଖନ୍ତୁ, ମହାପ୍ରଭୁଙ୍କ ମନ୍ଦିର ପଡ଼ିଗଲା। ଏତେ ଖୁସି ଆମେ ସମସ୍ତେ ମିଶି ହେଇଗଲୁ, କଳ୍ପନା ବାହାରେ। ବହୁତ ଖୁସି ଲାଗିଲା ସାଙ୍ଗମାନେ, କାରଣ ମୁଁ ଝିଅ ବେଳେ ଥରେ ଯାଇଥିଲି, ବାହାଘର ପରେ ଆଦୌ ବି ନୁହେଁ। ତ ଦେଖି ବହୁତ ବହୁତ ଖୁସି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଜାଗା, ଇଚ୍ଛା ହେଉନଥାଏ ଆସିବା ପାଇଁ। କେମିତି କ'ଣ ଏତେ ସୁନ୍ଦର, ଏତେ ଭଲ ଲାଗିଲା ଯେ ଇଚ୍ଛା ହେଲା ଆମେ ରହିଯାଆନ୍ତୁ କି। ଏପଟେ ଦେଖନ୍ତୁ, ଆମେ ମନ୍ଦିର ଯାଉଛୁ ଆଉ ଗୋଟେ ସର୍ଟ ବାଟ ଦେଇ ଯାଉଛନ୍ତି ମୋ ଫ୍ୟାମିଲିର ସମସ୍ତେ। ଇଏ ଆମ ସାର୍ ଯାଉଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, କେଡ଼େ ବଡ଼ ପଥରରେ ବୃଷଭ ହେଇଛନ୍ତି। ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର। ସମସ୍ତେ ଆମେ ଚାଲି ଚାଲି କିଛି ବାଟ ଯାଉଛୁ। ଗାଡ଼ି ମଧ୍ୟ ଅଛି ଯିବା ପାଇଁ, କିନ୍ତୁ ଆମେ କହିଲୁ ଚାଲିକି ପଳେଇବା, ମଜା ଆସିଯିବ। ଦେଖନ୍ତୁ, ଶ୍ରୀମନ୍ଦିର ଦେଖାଯାଉଛି। ବହୁତ ଖୁସି ଲାଗିଲା, ବହୁତ ଖୁସି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବହୁତ ଥର ଇଚ୍ଛା ହେଲା, କିନ୍ତୁ ମୁଁ ରହିଯିବି, ଆଉ ଯିବିନି ଘରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ କେବେ ଜଗା ପୁଣି ଥରେ ବି ଡୋରି ଲଗେଇଲେ ନା, ମୁଁ ନିହାତି ଦୌଡ଼ିଯିବି ତା ପାଖକୁ। ତାକୁ ଛାଡ଼ି ଆସିବା ପାଇଁ ଆଦୌ ବି ମନ ନଥାଏ ମୋର। କ'ଣ କରିବା, ସଂସାର ଭିତରେ ଯେହେତୁ ଆମେ ଘର କରିଛେ, ଯାହା ବି ହେଲେ ଆମେ ପୁଣି ଆମ ନିଜ ସ୍ଥାନ ଫେରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମହାପ୍ରଭୁଙ୍କ ମନ୍ଦିର ଦିଶୁଛି, ବହୁତ ସୁନ୍ଦର। ଧାଡ଼ି କରି ପ୍ରଥମେ ଆମେ ମୋବାଇଲ ଷ୍ଟାଣ୍ଡକୁ ଗଲୁ ମୋବାଇଲ ରଖିବା ପାଇଁ। ଏଇଠି ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ ଆଉ ଚପଲ ଷ୍ଟାଣ୍ଡ ଅଛି। ମୋବାଇଲ ତ ଭିତରକୁ ଆଲାଉ ନାହିଁ। ବହୁତ ସୁନ୍ଦର କଥାଟେ, ଯାହା ହଉ। ଏଇଟା ଦେଖନ୍ତୁ, ଆମର ବହୁତ ସୁନ୍ଦର ହେଇଛି ଜାଗାଟା। ରାଧାବଲ୍ଲଭ ମଠ ଏଇଟା। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଜଗନ୍ନାଥ ନାଥ ବଲ୍ଲଭ ମଠ। ବହୁତ ସୁନ୍ଦର, ସବୁ ଜାଗା ବହୁତ ବହୁତ ବଢ଼ିଆ ହେଇଛି। ତାପରେ ଆମେ ଗାଡ଼ି ପାଖକୁ ଆସିଲୁ ସମୁଦ୍ର କୂଳ ଯିବା ପାଇଁ ବୁଲିବାକୁ। ଖରାରେ ପୁରା ପାଦ ପୋଡ଼ି ଯାଉଥାଏ। ଯେହେତୁ ଆମେ ଜାଣିନୁ, ଚପଲଟା ଆମେ କହିଲୁ ଗାଡ଼ିରେ ଥାଉ, ଚାଲିକି ଯିବୁ। ଆଉ କି ଛୋଟ ଛୋଟଠୁ ବଡ଼ ଯାକେ ସମସ୍ତେ ସମସ୍ତେ ଖାଲି ଦୌଡ଼ୁଥାନ୍ତି। ମାନେ ରାସ୍ତାରେ ତ ଚାଲି ହେଉନଥାଏ। ସମସ୍ତେ ଦୌଡ଼ି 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 ଯିବାକୁ ପଡ଼ୁଥାଏ। ତଥାପି ସେଥିରେ କିଛି ମଜା ଅଲଗା। ଖରା କାଟିଲେ ବି ବହୁତ ଆନନ୍ଦ ଆଉ ବହୁତ ଖୁସି ଲାଗୁଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ଜୋର ଖରା ହେଉଛି। ତାପରେ ଆମେ କିଛି ଖଜା କିଣିବା ପାଇଁ ଭାବିଲୁ। କିଛି କିଛି ଖଜା ନେଇଯିବା ଘରକୁ, ଯେହେତୁ ପୁରୀ ଆସିଛୁ। ଫେମସ୍ ତ ଖଜା ନା। ଏଠି ବି ବହୁତ ଟେଷ୍ଟି ଖଜା, 120 ଟଙ୍କା କେଜି, କିନ୍ତୁ ବହୁତ ଟେଷ୍ଟି ଆଉ ବହୁତ ସ୍ମୁଥ୍ ବି ଥିଲା। ଗୋଟେ ଗୋଟେ ଖଜା ବହୁତ ହାର୍ଡ଼ ଥାଏ, ଯେଉଁଟାକି ଦାନ୍ତ ବି ଶୁଣିବନି। ଏଇ ଖଜାଟା କିନ୍ତୁ ନର୍ମାଲ୍ ଥିଲା, ଭଲ ଥିଲା। ସମସ୍ତେ ଆମେ ଖଜା ଆଣିଲୁ, ଯେଉଁଟାକି ସମସ୍ତଙ୍କର ପ୍ରିୟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା। ଏସବୁ ସାଇଡ଼ରେ ଦୋକାନ ସବୁ ପଡ଼ିଛି। ତାପରେ ଆମେ ବାହାରିଲୁ ସମୁଦ୍ର କୂଳ। ପ୍ରଥମେ ସମୁଦ୍ର କୂଳକୁ ଯିବା ପାଇଁ ଆମେ ଡ୍ରାଇଭରକୁ କହିଲୁ। ସେ କିନ୍ତୁ ମନା କଲେ, କହିଲେ ନାହିଁ, ପ୍ରଥମେ ଆମେ ଗୋଟେ ଆଉ ଗୋଟେ ଜାଗାକୁ ଯିବା। ଆମକୁ କହିଲେନି। ଆମେ ଭାବିଲୁ ସମୁଦ୍ର କୂଳ ପାଇଁ ବହୁତ ଖୁସି ହେଇଗଲୁ, ଏକ୍ସାଇଟେଡ଼ ବହୁତ କିଛି ସମସ୍ତେ ଆମ ଫ୍ୟାମିଲିରେ ଥିଲେ। କିନ୍ତୁ ଆମେ ସମୁଦ୍ର କୂଳ ନ ଯାଇ ଚାଲନ୍ତୁ ଦେଖିବେ ଆମେ କେଉଁଠି ଯାଇଛୁ। କେତେ ସୁନ୍ଦର, କେତେ ସୁନ୍ଦର! ଜାଣିନି ଜୀବନରେ ଆଉ ଥରେ ସେଠିକି ଯିବି କି ନାହିଁ। ଦେଖନ୍ତୁ ଆମର ଇଏ କେଉଁ ଜାଗା କୁହନ୍ତୁ ତ? ପୁରୀର ମାତା ମଠ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପୁରୀର ମାତା ମଠ। ପ୍ରଥମ ଭିତରକୁ ଯିବା ପାଇଁ ଆମେ ଜଣକା 10 ଟଙ୍କା ଲେଖା ଟିକେଟ୍ କଲୁ। ତାପରେ ଭିତରକୁ ଯାଇକି ଯାହା ବୁଲାବୁଲି କରି ଦେଖା ଦେଖି କରି ଆସିବ। ପ୍ରଥମେ ଏଠି ମହାପ୍ରଭୁଙ୍କର ଫଟୋ ଅଛି, କରାଯାଇଛି। ଭାଇ, କ'ଣ? ଏଠି ଦେଖନ୍ତୁ, ପ୍ରଥମେ ଆମର ଇଏ ହେଉଛି ରାଧା ମାତା ମଠ, ଯାହାକି ପ୍ରଥମେ କେତେ ସୁନ୍ଦର ସବୁ ଦେବାଦେବୀଙ୍କର ଫଟୋ ଅଛି, ରାଧା କୃଷ୍ଣ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଥରେ ଆପଣମାନେ ଯାଇ ପୁରୀର ମାତା ମଠକୁ ଯାଆନ୍ତୁ, ବୁଲି କରି ଆସନ୍ତୁ। ଏତେ ସୁନ୍ଦର ଲାଗିବ, ଇଏ ଜୀବନ ତୁଚ୍ଛ ହୀନ ବୋଲି ଲାଗିବ। ଭାବି ନେବେ ସାୟଦ ଏଇଠି ମୁଁ ରହିଯାଆନ୍ତି କି, ମୋ ଜୀବନ ଏଇଠି ଚାଲିଯାଆନ୍ତା କି। ବହୁତ ଖୁସି। ଦେଖନ୍ତୁ କେତେ ସୁନ୍ଦର, କେତେ ମନୋରମ ହେଇଛି। ଜାଣିନି ଆଉ କେବେ ପୁଣି ଥରେ ସେଠିକି ଯିବି ବୋଲି। ବହୁତ ସୁନ୍ଦର, ବହୁତ ସୁନ୍ଦର। ସବୁ ବାଡ଼ା ଦିଆଯାଇଛି, ଭିତରକୁ ଏଣ୍ଟ୍ରି ନାହିଁ, ଯାହା ବାହାରେ ଦେଖିବ। ତାର ବାଡ଼ ହେଇଯାଇଛି, ଯାହା ଭିତରେ ଯାଇପାରିବନି, ବାହାର ପଟୁ ଦେଖିବ। ବହୁତ ସୁନ୍ଦର ସୁନ୍ଦର ଜାଗା ହେଇଛି। ବହୁତ ଲୋକ ବି ହେଇଥିଲେ। ବେଶୀ କରି ଆମର ଓଡ଼ିଆମାନେ ଯେତିକି, ତାଠୁ ଅଧିକ ହିନ୍ଦୀ ଲୋକମାନେ ପୁରୀ, ବୃନ୍ଦାବନ ଆଉ ଆମର ମାତା ମଠ ଏସବୁ ତାଙ୍କର, ସେମାନେ ରାଧାକୃଷ୍ଣ ବହୁତ ଭଲ ପାଆନ୍ତି। ବହୁତ ଦେଖନ୍ତୁ, ଏଠି ସରସ୍ୱତୀ ମା ଆମର ଠିଆ ହେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଥରେ ଯେଉଁମାନେ ଯାଇନ, ବୁଲି ଦେଖି ଆସ, ଜାଣିପାରିବ ସତ କି ମିଛ। ଏଠି ହେଉଛନ୍ତି ଆମର ଲକ୍ଷ୍ମୀ ନାରାୟଣ, ହରିଣ ଚିତ୍ର ସବୁ ହେଇଛି। ବହୁତ ମନୋରମ ଜିନିଷ ଗୁଡ଼ିଏ, ଦେଖିଲେ ବହୁତ ମନ ଲାଖିଯାଉଛି। ଏଇଠି ହେଉଛନ୍ତି ଆମର ନାରାୟଣ। ଏଇଠି ଗୋଟେ ପାତି ପାତି ହନୁ। ସେମାନେ ଗଲେଣି ତୋର। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ସମସ୍ତେ ବୁଲିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା। ଆମ ବାପା ବି ଯାଇଥିଲେ। ବହୁତ ବହୁତ ତାଙ୍କ ଜାଗା, ପାଇଁ ବଢ଼ିଆ ଆମେ ବଢ଼ିଆ ଜାଗା। ଯାଇପାରିଲୁ, ନହେଲେ ଯାଇନଥାନ୍ତୁ ଆମେ ଏ ଜାଗାକୁ ବି। ସେ କହିଲେ ଯେ ଚାଲ, ସେ ଜାଗାକୁ ମୁଁ ବହୁତ ବର୍ଷ ପୂର୍ବେ ଯାଇଥିଲି, କ'ଣ ହେଇଛି ମୁଁ ତ ଜାଣିନି। କିନ୍ତୁ ସେ ଦେଖିଲା ପରେ ଏତେ ଯେ ଖୁସି ହେଇଗଲେ ତାହା କଳ୍ପନା ବାହାରେ। କାହିଁକି ନା ତାଙ୍କ ସମୟରେ ଯାହା ବି କିଛି ଦେଖିଥିଲେ, ଏବେ ଆହୁରି ଉନ୍ନତ ଧରଣର ସବୁ କିଛି ହେଇଯାଇଛି। ଆହୁରି ଆଗକୁ ଆଗକୁ ଆହୁରି ଉନ୍ନତି ହେବାର ଅଛି। ତ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏଇଠିଆ ବଢ଼ିଆ ଉଠିବ ତୋର। ତୋ ସ୍ନାପଚାଟ୍ ଅଛି ନା? ବହୁତ ଆନନ୍ଦ, ବହୁତ ବଢ଼ିଆ ଲାଗିଲା। ବହୁତ ଖୁସି, ବହୁତ ଖୁସି। ଥରେ ଗଲେ ଆଉ ଦ୍ୱିତୀୟ ଥର ଯିବା ପାଇଁ ବହୁତ ଇଚ୍ଛା ହେବ। ଏଠି ଦେଖନ୍ତୁ, ଶିବ ଶମ୍ଭୁଙ୍କର ଲିଙ୍ଗର ଚିତ୍ର ହେଇଛି। ଏଠି ଦେଖନ୍ତୁ ଡଙ୍ଗା, ଡଙ୍ଗାରେ ସବୁ ଆମର ବସିଛନ୍ତି ଦେବାଦେବୀ ମାନେ। ଏଠି ଦେଖନ୍ତୁ କେତେ ପଇସା ପଡ଼ିଛି। ଏଠି ମଧ୍ୟ ବହୁତ ସୁନ୍ଦର ଜାଗାଟେ ହେଇଛି। କଇଁଛ, କିଛି କଇଁଛ, ମାଛ ସବୁ ଏ ଦେଖନ୍ତୁ ଉପରକୁ ଉଠି ପଡ଼ିଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛନ୍ତି ମାନେ, ବହୁତ ଖୁସି ଲାଗୁଛି। କଇଁଛ ଦେଖନ୍ତୁ, କଇଁଛ କରରେ ଗୋଟିଏ ଏଠି, ଏପଟ କରକୁ ଆଉ ଗୋଟିଏ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଅଳ୍ପ ପାଣି, ମାଛ ବି ଅଛି, ପଇସା ବି ବହୁତ ଜଣ ପକେଇଛନ୍ତି। ବହୁତ ଖୁସି, ଆନନ୍ଦ, ବହୁତ ଖୁସି। ଥରେ ଯାଆନ୍ତୁ ଆପଣମାନେ, ଏଇ ଜାଗାକୁ ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଏଠି ଦେଖନ୍ତୁ, ଜୟ ବଜରଙ୍ଗବାଲି ଆମର ବହୁତ ବଡ଼ ଚିତ୍ରଟେ ହେଇଛନ୍ତି, କରିଛନ୍ତି ବହୁତ ବଡ଼। ଗଣେଶ ଏଇଠି ବଜରଙ୍ଗବାଲି। ଗୁନୁ ଦେখ, ଗଣେଶ ଶୋଇଛନ୍ତି। ଏପଟରେ। ବହୁତ ଇଚ୍ଛା ଅଛି ମୋର ପୁଣି ଥରେ ଯିବା ପାଇଁ। ମୁଁ ଜାଣିନି ଭଗବାନଙ୍କର କ'ଣ ଇଚ୍ଛା। ବହୁତ ଇଚ୍ଛା ଅଛି। ଏଠି ହେଲା କୁମ୍ଭୀର କାଟୁଛି, ଏଠି ଗରୁଡ଼ ଆସିଛି। ବହୁତ ସୁନ୍ଦର ଜାଗା ଅଛି। କାଟିଛି କେମିତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୁନ୍ଦର ସୁନ୍ଦର ଜଗନ୍ନାଥ। ଜାଗା ନା? ଦେଖନ୍ତୁ ଆପଣମାନେ, ବହୁତ ଜିନିଷ ଦେଖିଲେ। ଏଠି ଦେଖନ୍ତୁ, ଆହୁରି କେତେ ସାରା ପଇସା ପଡ଼ିଛି ଆମର ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ଯିଏ ବି ସବୁ ଆସିଛନ୍ତି ଭକ୍ତମାନେ, କିଛି ଦାନ ଧର୍ମ କରି ଯାଇଛନ୍ତି। ବହୁତ ଦେବାଦେବୀ, ବହୁତ ନର୍ତ୍ତକୀମାନେ, ବହୁତ ଉର୍ବଶୀମାନେ। ଏଠି ସବୁ ଆମର ରାଧାକୃଷ୍ଣ ମନ୍ଦିର। ଏ ଦେଖ, ରାଧାକୃଷ୍ଣଙ୍କର ମୂର୍ତ୍ତି ହେଇଛି। ବହୁତ ସୁନ୍ଦର ଭାବରେ ସଜା ହୋଇଛି। ଏତେ ମନୋରମ ଜିନିଷ, ଆପଣମାନେ ଥରଟେ ଯାଇ ବୁଲି ଦେଖି ଆସନ୍ତୁ। ନିଜକୁ ବହୁତ ଧନ୍ୟ ଭାବି ଏ ଜୀବନଟା ଭାବି ନେବେ କି ମୋର ସାର୍ଥକ ହେଇଗଲା। ଏଇ ଜୀବନରେ ଆଉ ଦୁଃଖ କଷ୍ଟ ବୋଲି ଆଉ କିଛି ଆପଣଙ୍କୁ ଜଣାପଡ଼ିବନି। ଦେଖନ୍ତୁ, କେତେ ସାରା ପଇସା ପଡ଼ିଛି। ବହୁତ ସାରା ପଇସା ସବୁ ପକେଇଛନ୍ତି। ସେଇଟା ଆମର ଗ୍ରିଲ୍ ବାଡ଼ ଦିଆଯାଇଛି, ଯେଉଁଟାକି ଭିତରେ ଏଣ୍ଟ୍ରି ନାହିଁ। ସେମିତି ମୁଁ ଖାଲି ଆଡ଼ଜଷ୍ଟମେଣ୍ଟ କରିକି ଭିଡ଼ିଓ କରିଛି, କେବଳ ଆପଣମାନଙ୍କୁ ଦେଖେଇବି ବୋଲି। କେତେ ସୁନ୍ଦର ଜାଗା ଦେଖନ୍ତୁ। ସମସ୍ତେ ଆସୁଛନ୍ତି, ବହୁତ ଦର୍ଶକମାନେ ବି ଆସିଛନ୍ତି। ଏଇ ଜୀବନରେ କିଛି ନା, ଏଇ ଜୀବନ 2 ଦିନ। ଯେତିକି ଦିନ ଆମେ ବଞ୍ଚିବା ତ କିଛି ଦାନ କରିବା, ଧର୍ମ କରିବା, ଆଉ କିଛି ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେବା। ତାପରେ ଦେଖନ୍ତୁ, ଆମେ ପୁରୀ ସମୁଦ୍ର କୂଳକୁ ପଳେଇ ଆସିଲୁ। ସମସ୍ତଙ୍କର ଇଚ୍ଛା ଥିଲା ସମୁଦ୍ରରେ ଟିକେ ବୁଡ଼ା ମାରିବା ପାଇଁ। ମୁଁ ବି ବୁଡ଼ା ମାରିଛି। ସମସ୍ତେ ଆମ ଫ୍ୟାମିଲିରେ ବି ବହୁତ ଏନ୍ଜୟ କଲେ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର, ବହୁତ ମନୋରମ। ଆମେ ଯେଉଁ ପଟରେ ଥିଲୁ, ଏତେ ଲୋକ ନଥିଲେ, କିନ୍ତୁ ଆର ପଟରେ ବହୁତ ସାରା ଲୋକ ଥିଲେ। ଦେଖନ୍ତୁ, କେତେ ସାରା ଢେଉ ଆସିଥିଲା। ଆମେ ଯେଉଁଦିନ ଯାଇଥିଲୁ, ସେଇଟା ଚନ୍ଦ୍ରଗ୍ରହଣ ଥିଲା। ସେଥିପାଇଁ ଟିକେ ଅବାଗିଆ ଲାଗୁଥିଲା, ତଥାପି ବହୁତ ଖୁସି ଲାଗୁଥିଲା। ରାତିରେ ତ ଗ୍ରହଣ ଲାଗିବାର ଥିଲା, ତ ଆମେ ସକାଳେ ଯାଇଥିଲୁ। କେତେ ସାରା ଢେଉ ଆସୁଛି ଦେଖନ୍ତୁ। ସମସ୍ତେ ଏନ୍ଜୟ କଲେ, ବହୁତ ଖୁସି ହେଲେ, ବହୁତ ଖୁସି। ପୁଣି ଥରେ କହିଲେ କି ଆମେ ଏଇଠି ରହିଯିବା କି? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଆସିକି ଆମେ ତ ପହଡ଼ ପଡ଼ିଯାଇଥିଲା। ମାଉସୀ ମା ମନ୍ଦିର।